ଭକ୍ତି ଓ ସୁଫି ଆନ୍ଦୋଳନ ବିଷୟରେ ଆଲୋଚନା କର। ଅଷ୍ଟମ ଶତାବ୍ଦୀରେ ମୁସଲମାନମାନେ ଭାରତକୁ ଆସିଲେ। ଭାରତ ଜୟ କରି ଏଠାରେ ସ୍ଥାୟୀ ଭାବରେ ବସବାସ କରି ରହିଲେ। ଫଳରେ ଉଭୟ ପରସ୍ପର ଧର୍ମର ଭଲ ଗୁଣଗୁଡ଼ିକୁ ଆଦର କରିଥିଲେ। କେତେକ ସ୍ଥାନରେ ବୈବାହିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଲା। ଫଳରେ ଏକ ନୂତନ ଚାଲିଚଳନ ଦେଖିବାକୁ ମିଳିଲା। ସଂସ୍କୃତିର ଏହି ଆଦାନ ପ୍ରଦାନ ଯୋଗୁଁ ଏକ ମିଳିତ ଚିନ୍ତା ଆସିଲା ଯେ ଈଶ୍ୱର ଏକ ଓ ସର୍ବଶକ୍ତିମାନ। ସବୁ ମଣିଷ ସମାନ। ଈଶ୍ୱରଙ୍କୁ ପାଇବା ହିଁ ମଣିଷର ଶେଷ ଇଚ୍ଛା। ଫଳରେ ଏହି ଈଶ୍ୱରଙ୍କ ରହସ୍ୟବାଦକୁ ନେଇ ଏକ ନୂତନ ଆନ୍ଦୋଳନ ଆରମ୍ଭ ହେଲା। ଏହା ଥିଲା ମୁସଲମାନମାନଙ୍କର ସୁଫି ଆନ୍ଦୋଳନ ଏବଂ ହିନ୍ଦୁମାନଙ୍କର ଭକ୍ତି ଆନ୍ଦୋଳନ। ଏହି ଗୋଷ୍ଠୀର ଲୋକମାନେ ପରସ୍ପର ପ୍ରତି ସହଯୋଗ, ସହନଶୀଳତା, ସମାନତା ଓ ବନ୍ଧୁତ୍ୱର ହାତ ବଢ଼ାଉଥିଲେ। ସୁଫିମାନେ ସୁନ୍ଦର ଭଜନ ଗାଉଥିଲେ। ହିନ୍ଦୁମାନେ ଏମାନଙ୍କୁ ପୀର ବାବା ବୋଲି ସମ୍ମାନ ଦେଉଥିଲେ। ସମସ୍ତଙ୍କୁ ସମ୍ମାନ ଓ ମର୍ଯ୍ୟାଦା ଦେବା ଉପରେ ସୁଫିମାନେ ଗୁରୁତ୍ୱ ଦେଉଥିଲେ। ସୁଫିମାନଙ୍କ ସଙ୍ଗୀତକୁ ସମ୍ କୁହାଯାଉଥିଲା।